ଏଇଟା 22 ତାରିଖର ଘଟଣା ଭଳି ଯେଉଁ ଘଟିଲା ଭାରତ ବର୍ଷରେ ଗୋଟେ ଅଭାବନୀୟ ଘଟଣା, ଯିଏକି ସନ୍ତ୍ରାସବାଦୀମାନେ ଭାରତର ହିନ୍ଦୁମାନଙ୍କୁ ତାଙ୍କ ଜାତି ଧର୍ମ ପଚାରି ପଚାରି ଗୁଳି କରି ମାରିଲେ। ଅହିତ ଭାରତର ସମସ୍ତ ନାଗରିକ ସଚେତନ ଅଛନ୍ତି ଏବଂ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି ବଡ଼ ବଡ଼ ଆକ୍ସନ୍ ନେବା ପାଇଁ। ଆପଣ ଟିକେ କୁହନ୍ତୁ। ଗୋଟିଏ ଜିନିଷ କହୁଛି, ଯଦି ବିଜେପି ଏଇନେ ନଥାନ୍ତା ଦେଶର ପରିସ୍ଥିତି ପୁରା ଶୋଚନୀୟ ହୋଇଥାନ୍ତା। କାରଣ ଆମେ ଜାଣିବାକୁ ଚାହୁଁଛୁ ଗୋଟିଏ ଜିନିଷ, ମୁଁ ତୋତେ ଉଦାହରଣ କରୁଛି, 4.5 କୋଟି ଲୋକ ଓଡ଼ିଶାର ଚିନ୍ତା କରିବା ଦରକାର। ଆମେ ବଞ୍ଚିବାକୁ ହେଲେ ଆମ ସରକାର ଆଗ ରହିବା ଦରକାର, ଦେଶ ରହିବା ଦରକାର। ଯୋଜନା ପଛ କଥା ଚିନ୍ତା କର, ଯଦି ଆମର ଯୋଜନା ମିଳେ ଆମେ ବଞ୍ଚିବାନି, କିଛି ମୂଲ୍ୟ ନାହିଁ। ତ ମୁଁ ମନେ ଅଛି ମନମୋହନ ସିଂ ଯେତେବେଳେ ଥିଲା ପ୍ରଧାନମନ୍ତ୍ରୀ, ପାକିସ୍ତାନର ସୈନ୍ୟ ଭାରତୀୟ ସୈନ୍ୟଙ୍କର 12ଟା ମୁଣ୍ଡ କାଟିକି ଫୁଟବଲ ଖେଳିଥିଲେ। ସେତେବେଳେ କଂଗ୍ରେସ ସରକାର ନୀରବ ରହିଥିଲା। ସେ ସମୟ ନାହିଁ। ସମସ୍ତେ ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଏବେ ବିଜେପି ଆଇଛି, ସେଥିପାଇଁ ତାଙ୍କର ଦମ୍ଭ ଅଛି ଯେ ଯାହାହେଲେ ପଦକ୍ଷେପ ହେବ। ସେତେବେଳେ ସରକାର କଂଗ୍ରେସ ଥାଇ ନୀରବ ରହିଲା। ଯେତେବେଳେ ସରକାର ଆପଣ ଗୋଟେ ଭଲ କଥାଟା ମନେ ପକେଇଲେ କ'ଣ, ସେଇ କଂଗ୍ରେସ ସମୟରେ ସଂସଦ ଭବନ ଉପରେ ଆକ୍ରମଣ ହେଇଥିଲା, କିଛି ପଦକ୍ଷେପ ନେଇନଥିଲେ। ମୁମ୍ବାଇ ଆକ୍ରମଣ ହେଇଥିଲା, ଯାହାକି ଶହ ଶହ ଲୋକ ହିନ୍ଦୁ ଲୋକ ପ୍ରାଣ ହରାଇଥିଲେ। ସେତେବେଳେ ସେଇ କଂଗ୍ରେସ ସରକାର ଥିଲା, ସେ କୌଣସି ପଦକ୍ଷେପ ନେଇନଥିଲେ। ଯାହା ହଉ ଏବେ ନାଇଁ, ବାଜପେୟୀ ଯେତେବେଳେ ପ୍ରଥମେ ହେଲା କାର୍ଗିଲ ଯୁଦ୍ଧ କରିଥିଲା, କିନ୍ତୁ ବାଜପେୟୀ କରିଥିଲା, କିନ୍ତୁ କଂଗ୍ରେସ ବାରମ୍ବାର ହେଲା ପରେ ମଧ୍ୟ ନୀରବତା ସାଧିତ କରିଥିଲା, ଯାହାକି ତାଙ୍କର ମୁହଁ କଂଗ୍ରେସ ବଢ଼େଇ ଦେଇଛି। ଯେତେବେଳେ ସେମାନେ ଯେଉଁ ସାହସ ପାଇଯାଇଛନ୍ତି, ତେଣୁ ବାରମ୍ବାର ଆକ୍ରମଣ କରୁଛନ୍ତି ଭାରତ ଉପରେ। ଆଜି ଭାରତ ବର୍ଷକୁ ଆମେ କହୁଛୁ, ଓଡ଼ିଶା ଭାରତର ସମସ୍ତ ଲୋକଙ୍କୁ କହୁଛୁ, ଏଇଟାକୁ ଚିନ୍ତା କର। ଆମେ ମୂର୍ଖ ହିସାବରେ କହୁଛୁ, ତମେ ଚିନ୍ତା କର। ତମେ ଯେତେବେଳେ ସୁରକ୍ଷିତ ରହୁଛ, ତମ ପରିବାର ରହୁଛି, ତମେ ରହୁଛ, କେବଳ ସରକାର ନେଇ, ବିଜେପି ସରକାର ନେଇ। ଆଗାମୀ ଦିନରେ 547 MP ବିଜେପିର ଆଣ ଭାରତ ବର୍ଷରେ ଆଇଲେ କ'ଣ ହବ? ଏମିତି ରୁଲ ବାଜପେୟୀ କହେ, ଯେଉଁ ଆମର ମୋଦି କରିଦେଇଯିବ, ଯାହାକି ଆଉ ଦିନେ ସନ୍ତ୍ରାସବାଦୀ ଭାରତ ଉପରେ କୌଣସି ଆକ୍ରମଣ କରିପାରିବେ ନାହିଁ। କିନ୍ତୁ ଏଇଟା ଯଦି କରିବେ, ଆପଣ ସୁରକ୍ଷିତ ରହିବେ। ନହେଲେ ଆଗାମୀ ଦିନେ ଯଦି ଆପଣ କଂଗ୍ରେସକୁ ଭୋଟ ଦେବେ ବା ବିଜେଡ଼ିକି ଭୋଟ ଦେବେ, ଆପଣ ଆହୁରି ଘର ବି ଛାଡ଼ିକି ବେଳେ ବେଳେ ଅନ୍ୟ ଜାଗାକୁ ଯିବେ, ନହେଲେ ଲୁଚିକି ରହିବେ। ଆପଣ ଆକ୍ରାନ୍ତ କେବେ ବି ଏମିତି ଭୁଲ କରନ୍ତୁନି, ଯାହାକି ସେଣ୍ଟରରେ ବିଜେପି କି ଆଣନ୍ତୁ, 547 MP ଦେଇ ଆଣନ୍ତୁ, ଆଉ ଆପଣ ସୁରକ୍ଷିତ ରୁହନ୍ତୁ। କଂଗ୍ରେସ ପିରିୟଡ଼କୁ ଆପଣ ହିସାବ କରନ୍ତୁ, କେତେ କ'ଣ ହେଇଥିଲା। ସେତେବେଳେ ସରକାର କ'ଣ କରିଥିଲେ, ଏବେ ବିଜେପି ସରକାର କ'ଣ କରୁଛି, ଏଇଟା ସମସ୍ତେ ତର୍ଜମା କରିବା ଦରକାର।